ନୀଳଗାର ମାରନ୍ତି ଭୋଟ ଭୋଟ ଦେବେ ଆପଣ କହିବେ ଭୋଟ ଦେବ କଣ ଝାରସୁଗୁଡ଼ା ଯିବି ଖାଲି କଣ ଝାରସୁଗୁଡ଼ା ରହୁଛି ନା କଣ ଆମ ଗାଁଟା ବି ହଉଛି ବା ଆଉ ନହେଲେ ଦେଖିବେ ଓହୋ ଅବେଳାରେ ଭୋଟ ଅବେଳାରେ ଭୋଟ ବି କେତେ କାମଦାୟକ ଟିକେ ପହଞ୍ଚି ଗଲା ପରେ ଆପଣ ଜାଣି ଆଉ ନହେଲେ ହେଇଟି ପରେ ଆମର ଜଣେ ବଡ ଲୋକ ବୋଇଛନ୍ତି ବୟସ୍କ ଲୋକ ତାଙ୍କେ ଠିକ କଥା କହିବେ ସାର୍ ପ୍ରଣାମ ଏଠି ଯୋଉ ଏତେ ଲୋକ ଆଇଛନ୍ତି ଅବେଳାଟାରେ ଭୋଟ କିଛି କିଛି ବୁଝାବନି ଆପଣ ଏଠି କି ଭୋଟ ଏତେ ପ୍ରଚଣ୍ଡ ଖରାରେ ବି ମ୍ୟାକ୍ସିମମ୍ ସିନିୟର ସିଟିଜେନ୍ ସେମାନେ ଆସିକରି ଭୋଟ ଦେବା ଇଏ ମର୍କତ ନଗର 6 ଆବାସିକ ସଂଘର ସୁସ୍ଥ ପରମ୍ପରା ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ଭାଇଚାରାର ଏକ ସଫଳ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ ଯାହା ହଉ ଆଜ୍ଞା ଆପଣ ଏଡ଼େ ସୁନ୍ଦରିଆ ପଦକ୍ଷେପଟେ ନେଇଛନ୍ତି ହେଇଟି ପରା ଲୋକମାନେ ଜଣକ ପରେ ନିଜେ ନିଜେ ଲାଇନରେ ଯାଇକି ଭୋଟ କାଗଜ ଧରିକି ହେଇଟି ଟ୍ରଙ୍କ ଥୁଆ ହେଇଯିବ ତାର ଧେରେ ପକଉଛନ୍ତି ବାହ କେତେ ଶାନ୍ତି ଶୃଙ୍ଖଳା ଭାବରେ ଏଡ଼ି ଭୋଟ କାରବାର ଚାଲିଛି ଭୋଟ ହଉଛି ହେଲେ ଦେଖୁନାହାନ୍ତି ଭୋଟରେ ସବୁବେଳେ ଦେଖିବେ ଯେତେ ଯାକ ପୋଲିସ ଆଜ୍ଞା ପୁରା ଏମିତି ଯାଇଥିବେ କାଳେ ମାଡ଼ଗୋଳ ନାଗିଯିବ କି କାଳେ ସେ ବକ୍ସ ନେଇକି ଚାଲିଯିବ କି ନା ଏଠି ଆଜ୍ଞା ସେସବୁ ନାହିଁ ଯେମିତି ଧଳା କପଡ଼ା ଘୋରା ହେଇଛି ସେମିତି ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆସି ସିନ୍ଦେ ଆକା ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ସିଧା ନାକ ସିଧା ନାଇନ କରିକି ଆସି ଭୋଟ ବାଡ଼ିଦାର ପୋଲିସ ଆଜ୍ଞା ଧୀର ପଡ଼ି ଶାନ୍ତିରେ ବସିଛନ୍ତି ଆଙ୍କେ ମାଡ଼ଗୋଳ ଲାଗିବେନି ଆଜ୍ଞା ଇଏ ଭୋଟ କୋଉଠି ହଉଛି ଜାଣିଛନ୍ତି ଆମ କଟକ CDS ସେକ୍ଟର 6 ଏଇଠି କେଉଁ ପାଇଁ ଭୋଟ ହେଉଛି ଏଠି ମ୍ୟାଡ଼ାମ୍ କହିବେ ଆବାସିକ ସଂଘ ଆଗରୁ କେବେ ଇଲେକ୍ସନ୍ ହୋଇନଥିଲା ନୋମିନେଟେଡ଼୍ ହୁଅନ୍ତି ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟେରୀ ଭାଇସ୍ ପ୍ରେସିଡେଣ୍ଟ ଏମିତି 5 ପୋଷ୍ଟ ପାଇଁ ଏଥର ଇଲେକ୍ସନ୍ ହେବ ବୋଲି ଆମର ଏଠି ଜେନେରାଲ୍ ବଡ଼ି ମିଟିଂରେ ପାସ୍ ହେଲା 11 ମୋଟ କ୍ୟାଣ୍ଡିଡେଟ୍ ଅଛନ୍ତି 5 ପୋଷ୍ଟ ପାଇଁ ହେଉଛି ନିର୍ବାଚନ ତେଣୁ ଏଥିରେ କିଛି ଅସୁବିଧା ନାହିଁ ଆଜ୍ଞା ମ୍ୟାଡ଼ାମ୍ ଆପଣଙ୍କ କଥା ବୁଝିଲି ଆପଣ ତ ଏର ଗୋଟେ ଛୋଟିଆ ସେକ୍ଟର ପାଇଁକି ଆପଣ ଭୋଟ କାଢ଼ୁଛନ୍ତି ଆପଣଙ୍କର ସେ ଭୋଟରେ ଫଟୋ ସବୁ ଅଛି ନା ଲେଖା ହେଇଛି ଯିଏ ଚାହିଁବ ତାକୁ ରାଇଟ୍ ପାରିବ କିନ୍ତୁ ଆମର ଯେଉଁ ସବୁଠୁ ବଡ଼ ଭୋଟ ହୁଏ ଇଲେକ୍ସନ୍ ଯେଉଁଟାକୁ ଆମେ ବୁଝୁ ଇଲେକ୍ସନ୍ ହୁଏ ସେଥିରେ ଖାଲି ଦଳର ଚିହ୍ନ ରହିବା କଥା ଇଲେକ୍ସନ୍ ବୁଥ୍ ଭିତରେ ମୁଁ ମାତ୍ର କେବେ ଆକା ସମ୍ମାନ ଦେଖିନି କାହାର ଫୁଟ ହେଲେ ତା ଭିତରକୁ ଯାଉଥିବ ଆପଣଙ୍କର ବି ଯାଉନଥିବ ଏଇ ଯେତେ ଯାକ ପୂର୍ବରୁ ବି ମୁଁ ନିଜେ ବି ଭୋଟ ଦେଇଛି ମୁଁ କେଉଁଟା ଏକା ଜାଣିନି ମୁଁ ଚିହ୍ନକୁ ଦେଖି ଭୋଟ ଦେବାର ବୁଝୁଛନ୍ତି କି ନାହିଁ ହେଲେ ଆମର ଯୋଉ ଝିଆରୀ ଭୋଟ କରିନଥିଲେ ବୁଝିପାରୁନାହାନ୍ତି ଆମ ଦାଦାଙ୍କ ଝିଅ ତାଙ୍କର ଫୁଟୁଟା କିଣ ଏଇଠି ଅଛି ବଡ଼ ବାପାଙ୍କ ସାଙ୍ଗରେ ଓହୋ ସେ ନିଜ ଲୋକ ବଡ଼ ବାପା ତ ଝିଆରୀର ଫଟୋ ରଖିଦେଉଛନ୍ତି ସିଏ ସବୁ କରିପାରିବେ ସିଏ ରହିବେ ତାଙ୍କ ବାପା ରହିବେ ତାଙ୍କ ଫଟୋ ରହିବ ତାଙ୍କ ଗାଁର ଫଟୋ ରହିବ ତାଙ୍କ ଘର ଭିତର ଫଟୋ ରହିବ ସବୁଥିରେ ଯୋଉ ଗାଡ଼ିରେ ଯିବେ ସେ ଫଟୋ ବି ରହିବ ଆପଣ କିଛି କରିପାରିବେ ଇଲେକ୍ସନ୍ ତାଙ୍କର ବୁଥ୍ ତାଙ୍କର ଭୋଟ ତାଙ୍କର ଲୋକ ତାଙ୍କର ଗାଁ ତାଙ୍କର ରାସ୍ତା ତାଙ୍କର ଗାଡ଼ି ତାଙ୍କର ସବୁ ତାଙ୍କର ପଇସା ବି ତାଙ୍କର ଭୁଲଭାଲ କହିଦେଲି କିଛି ତାଙ୍କ ନୁହଁ କିନ୍ତୁ ସବୁ ତାଙ୍କର ଆମର କିଛି ନାହିଁ ଚୁପଚାପ ଯାଅ ଭୋଟ ଦେଇକି ଆସ ଏଇଆ ହଉଛି ଆମ ଗଣତନ୍ତ୍ର ଏଇଟା ହଉଛି ଭୋଟ ଏଇଟା ହଉଛି ଆମେ କାହାକୁ ଚୟନ କରିବା କାହିଁ ମତେ ନାଗୁନି ତ ଇଏ ଜବରଦସ୍ତି ବୋଉରାଣେ ଢିଙ୍କି ଗିଳି ଭଳିଆ କଥା ଆରେ ଭାଇ ନେଲୁ ମାନେ ଦବୁ କି କଥା ଗୁଡା ତମେ ନିଜ ଫଟୋ କାଢ଼ଦବ ବଡ଼ାପା ବି ତାଙ୍କର ବାପାଙ୍କର ନାଁଟାକୁ କାଟିକି ଏବେ ନିଜେ ନିଜ ମନ ଇଚ୍ଛାରେ ଯାହାର ନାଁ ଦେବାକୁ ବସିଲେଣି ବୁଝିପାରିଲେ ଆଉ ବଡ଼ାପାଙ୍କ ସାଙ୍ଗରେ ଝିଆରୀ ଅଛନ୍ତି ବଡ଼ାପା ଝିଆରେ ଯାହା ଚାହିଁବେ ମାତ୍ର ତାଙ୍କେ ସେଇଆ ହିଁ କରିବେ ଆମେ କିଛି କହିପାରିବୁନି ଆପଣଙ୍କୁ କିଛି କହିପାରିବୁନି କିଛି କହିପାରିବେ ମୁଁ ବି ନା ମୁଁ ବି କହିଦେବିନି ଆଉ ହଉ